ଆଜି ଜାନୁଆରୀ ମାସ 30 ତାରିଖ। ଆଜି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ। ତାଙ୍କର ଏହି ମହାପ୍ରୟାଣ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ପାଳନ କରିଆସୁଛୁ ଶହୀଦ ଦିବସ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାତ୍ମା ଗାନ୍ଧୀ 1869 ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଥିବା ସୁଦାମାପୁରୀର ଏକ ପୁଟୁଳି ବଣିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲିବାଇ। ସେ ପିତାମାତାଙ୍କର ଚତୁର୍ଥ ସନ୍ତାନ ଥିଲେ। ତାଙ୍କ ଡାକ ନାମ ଥିଲା ମୋହନ ଓ ତାଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତା ଜଣେ ପୋରବନ୍ଦରର ପ୍ରଧାନମନ୍ତ୍ରୀ ଥିଲେ ଓ ମାତା ଜଣେ ଧର୍ମପ୍ରାଣା ମହିଳା ଥିଲେ। ବିଶେଷ କରି ମାତାଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିବାରୁ ସେ ସେଥିପ୍ରତି ଆକୃଷ୍ଟ ହୋଇ ଅହିଂସାକୁ ବ୍ରତ ଭାବରେ ଗ୍ରହଣ କରିନେଇଥିଲେ। ସେ ପିଲାଟି ଦିନରୁ ପାପକର୍ମକୁ ଘୃଣା କରୁଥିଲେ। ନାନା ଘାତ ପ୍ରତିଘାତ ମଧ୍ୟରେ ଗତି କରି ମହାତ୍ମାଜୀ ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ିପାରିଥିଲେ। ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ 1920 ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗାନ୍ଧୀଜୀ ଓଡ଼ିଶାକୁ ଖୁବ୍ ଭଲ ପାଉଥିଲେ। ସେ ପ୍ରଥମ ଥର ପାଇଁ 1921 ଓଡ଼ିଶା ଆଗମନ କରିଥିଲେ। ଓଡ଼ିଆମାନଙ୍କର ଚାଲିଚଳନ ଆଚାର ବ୍ୟବହାର ବେଶଭୂଷା ତାଙ୍କୁ ବେଶ ଆକୃଷ୍ଟ କରିଥିଲା। ଓଡ଼ିଶାର ଲୋକମାନେ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧିବାର ଦେଖିବା ପରଠାରୁ ସେ ନିଜେ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧିବାକୁ ଆରମ୍ଭ କଲେ। ଗାନ୍ଧୀଜୀ ପୁରୀ ଜିଲ୍ଲାର ଡେଲାଙ୍ଗଠାରେ ସଭା କରିବାକୁ ଆସି ବେଲବୁଇ ଆଶ୍ରମରେ ରହୁଥାନ୍ତି। ଆଚାର୍ଯ୍ୟ ହରିହର ଗୋଟିଏ ବାଉଁଶ ବାଡ଼ି ଆଣି ଗାନ୍ଧୀଜୀଙ୍କୁ ଉପହାର ଦେଇ କହିଲେ, ବାପୁ, ଏହି ବାଡ଼ିଟି ଓଡ଼ିଶାର ବାଡ଼ି ବଗିଚାରୁ ମିଳେ। ଓଡ଼ିଶା ଭ୍ରମଣର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ମୁଁ ଆପଣଙ୍କୁ ଏଇଟି ପ୍ରଦାନ କରୁଛି, ଆପଣ ସ୍ୱାଦରେ ଗ୍ରହଣ କରନ୍ତୁ। ବାପୁ ସେହି ବାଡ଼ିଟିକୁ କିଛି ସମୟ ନିରୀକ୍ଷଣ କରି ଦେଖିଲେ ଓ ଆଗ୍ରହ ସହକାରେ ନେଇଗଲେ। ସେ ବାଡ଼ିଟି ଜୀବନର ଶେଷ ଯାଏ ତାଙ୍କ ହାତରେ ରହିଥିଲା। ପୁରୀ ମନ୍ଦିରର ହରିଜନ ପ୍ରବେଶ ନିଷିଦ୍ଧ ଥିବାରୁ ସେ ଏହାର ପ୍ରତିବାଦରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ନାହିଁ। କସ୍ତୁରବା ଗାନ୍ଧୀଙ୍କୁ ନ ଜଣାଇ ଜଗନ୍ନାଥଙ୍କ ଦର୍ଶନ କରି ଫେରିବା ପରେ ଗାନ୍ଧୀଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। କସ୍ତୁରବା ସେଥିପାଇଁ ତାଙ୍କୁ ଭୁଲ ମାଗିଥିଲେ। 1929 ଡିସେମ୍ବର 31 ତାରିଖ ଦିନ ଲାହୋର ସହରରେ ଜାତୀୟ କଂଗ୍ରେସର ଅଧିବେଶନରେ ମହାତ୍ମାଜୀ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ କରିଥିଲେ। ଆମ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ସମୁଦ୍ର ପାଣିରୁ ଲୁଣ ମାରି ଜୀବିକା ନିର୍ବାହ କରୁଥିଲେ। ଇଂରେଜ ସରକାର ତାଙ୍କୁ ବେଆଇନ ଘୋଷଣା କରିବାରୁ ମହାତ୍ମା ଗାନ୍ଧୀଜୀ 80 କର୍ମୀଙ୍କୁ ସାଥିରେ ଧରି 1930 ମାର୍ଚ୍ଚ ମାସ 12 ତାରିଖ ଦିନ ସାବରମତୀ ଆଶ୍ରମରୁ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ। 1931 ଗାନ୍ଧୀ ଉରୁଇନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଅହିଂସା ତାଙ୍କର ମୂଳ ମନ୍ତ୍ର ଥିଲା। ତାଙ୍କୁ ପାଥେୟ କରି ସେ ଅସାଧ୍ୟ କାର୍ଯ୍ୟ ସାଧନ କରୁଥିଲେ। ଇଂରେଜମାନେ ଯେତେ ଚାଲାକ୍ ଚତୁର ପରାକ୍ରମୀ ହୋଇଥିଲେ ମଧ୍ୟ ଗାନ୍ଧୀଜୀଙ୍କ ଅହିଂସା ଅସ୍ତ୍ର ପାଖରେ ହାର ମାନୁଥିଲେ। ସେଦିନ 1948 ଜାନୁଆରୀ 30 ତାରିଖ ଶୁକ୍ରବାର ପ୍ରାର୍ଥନା ଟିକେ ଡେରି ହୋଇଯାଇଥିବାରୁ ସେ ମନୁ ଓ ଆଭାଙ୍କୁ ଧରି ବିରଜା ଭବନରେ ପ୍ରାର୍ଥନା ସଭାକୁ ତରତର ହୋଇଯିବା ବେଳେ ଦେଶଦ୍ରୋହୀ ନାଥୁରାମ ଗଡ଼ସେ ଗୁଳିରେ ଶହୀଦ ହୋଇଗଲେ। ହେ ରାମ କହି ଟଳି ପଡ଼ିଲେ। ସାରା ପୃଥିବୀରେ ଶୋକର ଛାୟା ଖେଳିଗଲା। ରାଜଘାଟରେ ଅନ୍ତିମ ସଂସ୍କାର କରାଗଲା। ଆଜିର ଏହି ଶହୀଦ ଦିବସରେ ବାପୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମୁଁ ବିନମ୍ର ଅନୁରୋଧ କରୁଛି। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।